ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ବ୍ୟବସ୍ଥା କରାଯାଇଛି ତାଠାରୁ ଅଧିକ ତତ୍ପର ଦେଖାଯାଉ ବସ୍ତି ବାସିନ୍ଦାମାନେ ପ୍ରତିବର୍ଷ ସେମାନେ ବାତ୍ୟା ଫେସ୍ କରୁଛନ୍ତି କିଭଳି ହୁରୁହୁରୁ ହେଉ ତିତିଲି ହେଉ ଗତ ଅମ୍ଫାନ ହେଉ ସବୁଥିରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବ୍ୟାପକ ଭାବରେ କିନ୍ତୁ ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଯେଉଁ ସଦର ମହକୁମା ରହିଛି ଯେଉଁ ହାଟ ବଜାର ସ୍ଥିତ ବସ୍ତି ରହିଛି ସେମାନେ କିଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନେ ଝୁପୁରୁ ଘରେ ରହୁଛନ୍ତି ପ୍ରତିବର୍ଷ ବାତ୍ୟାରେ ସେମାନେ କ୍ଷୟକ୍ଷତି ହେଉଛି ସେମାନଙ୍କର କିଭଳି ଭାବରେ ଏ ଯେଉଁ ବାତ୍ୟା ଆସୁଛି ୟସ୍ ଆସୁଛି ୟସ୍କୁ ନେଇକି ସେମାନେ କେତେ ଭୟଭୀତ ଅଛନ୍ତି ଏବଂ ତାପରେ ସେମାନେ କ'ଣ ସବୁ ସାଇତି ରଖିଛନ୍ତି ଏବଂ ସେମାନେ ଯେଉଁଠିକି ବାତ୍ୟା ଆସୁଛନ୍ତି ସେମାନେ ଯିବେ ସେଥିପାଇଁ କେତେ ପରିମାଣ ପ୍ରିପାରେସନ୍ ହେଇଛି ଯେ ଆସୁଛି ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିବା ପ୍ରତିବର୍ଷ ବାତ୍ୟା ଆସୁଛି ପୁଣି ଏ ବର୍ଷ ଗୋଟେ ୟସ୍ ଆସୁଛି ୟସ୍କୁ ନେଇକି ଯେଉଁ ସମ୍ଭାବ୍ୟ ବାତ୍ୟା ଦୁଇ ଚାରି ଦିନ ଭିତରେ ଆସୁଛି ଏହାକୁ ନେଇକରି କେତେ ପରିମାଣରେ ଭୟଭୀତ ଅଛନ୍ତି ଏବଂ ତା ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି ଆମେ ତ ଏମିତି ବାତ୍ୟାରେ ପାଣି ଖାଇକି ତ ସଦାବେଳେ ପଡ଼ିକି ରହିଛୁ ଆସ୍ତେ ତଳି ଗଲାବେଳକୁ ଆସ୍ତେ ତଳି ତ ଖାଇବା ପିଇବା ପାଣି ଯୋଗାଇବାକୁ ବି ଦେବା ତାଙ୍କର ସରକାରର କିଛି ନାହିଁ ଆଉ ସେଇ ଅସୁବିଧାରେ ଆମେ ରହିକି ଏବେ ଭାବୁଛୁ କାଲି ଏବେ କାଲି ଯେଉଁ ଛାଡ଼ିକି ବାତ୍ୟାଟା ହେବ କ'ଣ କରିବୁ ସେଇ ଚିନ୍ତାଟା କରୁଛୁ ଆଗରୁ ବାତ୍ୟା ଆସିଛି ବହୁ ବାତ୍ୟାକୁ ଆପଣ ସାମ୍ନା କରିଛନ୍ତି ପୁଣି ଗୋଟେ ବାତ୍ୟା ଯାହାକୁ ଭୟଙ୍କର ବାତ୍ୟା ଆସିଛି କହୁଛନ୍ତି ୟାକୁ ନେଇକରି କ'ଣ ପ୍ରିପେୟାର ଅଛନ୍ତି କେମିତି ବ୍ୟବସ୍ଥା କରୁଛନ୍ତି କିଛି ବ୍ୟବସ୍ଥା କରୁନୁ ସେଇ ତ ଜରି ଟାଙ୍ଗିକି ରହିଛୁ ତାପରେ ଯାହା ହେବ ଭଗବାନ ଆମକୁ ଯାହା ଯେମିତି ରଖିବୁ ଆମେ ସେମିତି ରହିବୁ ବାତ୍ୟା ଆସିଲେ କେଉଁଠିକି ଯିବୁ ଏଇ ସ୍କୁଲକୁ ଯିବୁ ଆଉ କ'ଣ କହିବା ଆଉ ଆଉ ଅଛନ୍ତି ଏଠି ସ୍ଥାନୀୟ ଅଛନ୍ତି ଯେଉଁ ପୁଣି ବାତ୍ୟା ଆସୁଛି ପ୍ରତିବର୍ଷ ବାତ୍ୟା ଆସୁଛି ଏବଂ ଏହାକୁ ଆପଣମାନେ ସାମ୍ନା କରୁଛନ୍ତି ପୁଣି ଯେଉଁ ବାତ୍ୟା ଦୁଇ ଚାରି ଦିନ ପରେ ଆସିବ ଯାହା 26 ତାରିଖ ସୁଦ୍ଧା ପହଞ୍ଚିବ ଯେଉଁ ଭୟଙ୍କର ବାତ୍ୟା ରହୁଛି ଏହାକୁ କେମିତି ସାମ୍ନା କରିବେ ଡରି ମରିକିରି ରହିବା କଥା ଆଉ ଜୀବନକୁ ପାଣି ଛଡ଼ାଇକି ଆମେ ରହିଛୁ ଆଉ ବାତ୍ୟା ହେଲେ ପବନ ହେଲେ ସେଇ ଷ୍ଟାଡ଼ିୟମ ଭିତରକୁ ପଳାଇ ଯାଉଛୁ ଡର ଭୟର ଆଉ ପିଲା ଛୁଆ ଯିଏ ଯେମିତି ଧରିକି ଯାଉଛୁ ଘରଦୁଆର ତ ଉଡ଼େଇକି ଭାଙ୍ଗି ଭଙ୍ଗା ଦେଇକି ଯାଉଛୁ ବାତ୍ୟା ଯେତେ ଥର ବାତ୍ୟା ହେଉଛୁ ଘରଦୁଆର ଭାଙ୍ଗି ଦେଉଛୁ ଆଉ ଏଇ ଯେ ସରକାର ତ କାହିଁକି ଆମ କଥା କେହି ବୁଝାବୁଝି କିଛି କରୁନାହିଁ କିଛି କିଛି ସାହାଯ୍ୟ ବି ଆମକୁ କିଛି ଦେଉନାହାନ୍ତି କାହିଁ ଆମେ ତ ସେମିତି ଅଥାଇ ଯେମିତି ସେମିତି ଅଥାଇ ହେଇକି ରହିଛୁ କେଇଟି ଆମ କଥା କିଏ ବୁଝୁଛୁ କାହିଁ ପୁଣି କ'ଣ ବ୍ୟବସ୍ଥା କରିଛନ୍ତି ଧର ବାତ୍ୟା ଆସିଲେ କିଭଳି ଭାବରେ ଘର ଯେଉଁ ଜିନିଷପତ୍ର ରହିଛି ଏବଂ ତା ସହିତ ଯାହା ବି ଆସବାସପତ୍ର ଦେଇକି ଜୀବନ ଧରିକି ଆମେ ପଳାଉଛୁ ଯେଉଁ ଜିନିଷପତ୍ର ଯାହା ରହୁଛି ତାକୁ ଆମେ ଛାଡ଼ି ଦେଇକି ଜୀବନ ଧରିକି ଆମେ ଯେଇଠି ଆଶ୍ରୟ ପାଉଛେ ଯେଇଠି ଆପଣମାନେ କହୁଛନ୍ତି ଆମେ ସେଇ ଜାଗାକୁ ପଳାଇ ଯାଉଛେ କ'ଣ କହିବେ ଆମ ପାଖରେ ଆଉ ଜଣେ ରହିଛନ୍ତି ବସିକି ଆପଣ ଜୀବନ ଭିତରେ ବହୁ ବାତ୍ୟା ଦେଖୁଛନ୍ତି ପୁଣି ଗୋଟେ ବାତ୍ୟାର ସମ୍ଭାବନା ରହିଛି ଏହାକୁ ନେଇକି କେତେ ଭୟଭୀତ ଅଛନ୍ତି ଆଜ୍ଞା ସବୁବେଳେ ତ ଡର ଆଉ ଯେମିତି ଘର ଘର ଭାଙ୍ଗିକିରି ଦ୍ୱାରା ଖରା ସେଇଠି ଜରି ପକାଇକି ରହିଛି ପିଲା ଛୁଆ ରହିବ କେମିତି ସେଇ ଭୟ ରହିଛି ଜୀବନ ନେଇକି ଯିବି ଜିନିଷ ପତ୍ର ଫେରେ ଲୁଟ୍ ହେଇଗଲେ ଗଲା ଆଉ କ'ଣ କରିବି ଆଉ ଉପାୟ ଆମର କ'ଣ କିଭଳି ଭାବରେ ସହାୟତା ବାତ୍ୟା ଯେଉଁ ସମୟ ଆସେ ଆପଣ ଯାଆନ୍ତି ପୁଣି କ'ଣ କହିବେ ଆମ କ'ଣ କରିବାର ଉପାୟ ଅଛି ଜରି ପକାଇକି ରହିଛୁ ଘର ହବ ବୋଲିକି ଘର ନାହିଁ ବାତ୍ୟା ହେଲା ମାତ୍ରେ ଜିନିଷପତ୍ର ଛାଡ଼ି ଦେଇକି ଅପେକ୍ଷା ଛୁଆ ଧରିକି ପଳାଇ ଯିବାକୁ ପଡ଼ିବ ଇଆଡ଼େ ସବୁ ବିଷୟରେ ଗଲତି କ'ଣ କରିବି ବୋଲିକି ଆଉ ମୁଣ୍ଡ କାମ କରୁନାହିଁ ଏବେ କିଭଳି ଭାବରେ ଏଇ ଯେଉଁ ବାତ୍ୟା ଆସୁଛି ସମସ୍ତଙ୍କ ମନ ଭିତରେ ଭୟ ସଞ୍ଚାର ହୋଇଛି ଜୀବନ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ସେମାନେ ଯେଉଁ ରହିଛି ସ୍କୁଲ ବାତ୍ୟା ଆଶ୍ରୟ ରହିଛି ସ୍କୁଲ ଘର ରହିଛି ସେତିକି ସେମାନେ ପଳାଇବେ ବୋଲି ଯାହା କହୁଛନ୍ତି ଆମ ପାଖରେ ଆଉ କିଛି ଲୋକ ଅଛନ୍ତି ବସ୍ତିବାସୀ ରହିଛନ୍ତି ଯେଉଁ ଦୀର୍ଘ ଦିନରେ ଆପଣ ରହିଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବାତ୍ୟାକୁ ଆପଣ ସାମ୍ନା କରୁଛନ୍ତି ପୁଣି ଗୋଟେ ବାତ୍ୟା ଆସିଛି ଏହାକୁ କିଭଳି ସାମ୍ନା କରିବି କ'ଣ କହିବେ କ'ଣ ଆଉ କହିବୁ ଏଇ ବାତ୍ୟାସ୍ଥଳୀରେ ତ ଆମେ ସଦାବେଳେ ଏମିତି ମରି ପଡ଼ିକି ରହୁଛୁ ଖାଲି କେଉଁଠିକି ପଳାଇଗଲେ ଆଡ଼େ ଘର ଚିନ୍ତା ବାହାର ଚିନ୍ତା ପିଲା ଛୁଆର ଚିନ୍ତା ଏଇ ତ ଆଉ କ'ଣ ଅଛି ବାତ୍ୟା ଆସୁଛି ତାକୁ ନେଇକି କେତେ ପ୍ରିପେୟାର ଅଛି ନିଜେ ପ୍ରିପେୟାର ରହିବୁ ଆମ ତ ଘର ଦୁଆର ତ ଭଙ୍ଗା ହେଇଯାଇଛି ଏ ଜିନିଷପତ୍ର ଛାଡ଼ି ଚୁଡ଼ିକି କୁଆଡ଼େ ଯିବୁ ଆମେ କୁଆଡ଼େ ଛାଡ଼ିକି ଯିବୁ ଯେଉଁଠି ପାଳୁ ସେଇଠି ମରିବୁ ଆଉ ଯିବା କୁଆଡ଼େ ଯିବାକୁ ଆଉ ବାଟ ନାହିଁ ଆମର ଖାଇବା ପିଇବା ପାଇଁ କିଛି ସଞ୍ଚୟ କଲଣି କ'ଣ କରିବୁ ଆଜି ଏ ଦୀର୍ଘ ବର୍ଷ ଆଜି 2.5 ବର୍ଷ ହେଲା ଇଏ ଯେଉଁ ରୋଗ ବାହାରିଛି ଆମକୁ ତ ଖଟିବାକୁ ଯିବାକୁ ଦେଉନି ପଦାକୁ ବାହାରିବାକୁ ଦେଉନି ଆଉ ଆମେ କେଉଁଠୁ କ'ଣ ଆଣିକି ରଖିବୁ ଆମର ରଖିବାର ଚାନ୍ସ କିଛି ନାହିଁ
ଯେଉଁ କହୁଛନ୍ତି ଆମକୁ କହୁଥିଲେ ଯେ ବସ୍ତି ବାସିନ୍ଦା କରୋନା ମହାମାରୀରେ ଦୀର୍ଘ ଦେଢ଼ ବର୍ଷ ଉଦୟମାନ ସେ ଘାଣ୍ଟି ଚକଟି ହେଉଛନ୍ତି ଏବଂ ବାହାରକୁ ଯିବାକୁ ମଧ୍ୟ କରୋନା ସଂକ୍ରମଣକୁ ଯାଇପାରନ୍ତି, ଯାହାକି ସେମାନେ ଦିନ ମଜୁରିଆ ଭାବେ କାମ କରନ୍ତି, ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ ହୁଏ, କିନ୍ତୁ ଗୋଟିଏ ପଟେ କରୋନା ମହାମାରୀ ସେମାନଙ୍କୁ ଘାଇରା କରିଥିବା ବେଳେ ଅନ୍ୟପଟେ ଯେଉଁ ବାତ୍ୟା ଆସୁଛି ତାକୁ ନେଇ ମଧ୍ୟ ନିଜ ଭିତରେ ଭୟ ସଞ୍ଚାର ହୋଇଛି କିଭଳି ଭାବରେ ଏ ବାତ୍ୟାକୁ ସାମ୍ନା କରିବେ ଏବଂ ବାତ୍ୟା ଯେତେବେଳେ ହେବ କେଉଁଠି ଉଚ୍ଚ ସ୍ଥାନରେ ଏବଂ ଘର ଭିତରେ ଯେଉଁ ରହିଛି ବାତ୍ୟା ଆସୁଛି ସେଥିରେ ଆଶ୍ରୟ ନେବେ ଏହାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ଗୋଟିଏ ପଟେ ସେମାନେ ଘର ତିଆରି କରି କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗି ଦେଇଛନ୍ତି, କିନ୍ତୁ ବାତ୍ୟା ଆସୁଛି ତାକୁ କେମିତି ସାମ୍ନା କରିବେ ସେମାନେ ମାନସିକ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଯିବେ ଏବଂ ଜୀବନ ବଞ୍ଚାଇବା ଏକ ପ୍ରାଥମିକତା ରହିବ ବୋଲି ଯାହା ବସ୍ତି ବାସିନ୍ଦାମାନେ କହିଛନ୍ତି। ଜଗତସିଂହପୁର ମାନସ କାନୁଜୀ ଅର୍ଗସିଂହ।